ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ବୁଟ ଡାଲି ଲାଉ ତରକାରୀ। ପ୍ରଥମେ ଲାଉକୁ ଭଲ ଭାବରେ ଧୋଇ ଚୋପା ଚାଞ୍ଚି ଦେଇଥିଲି। ତାପରେ ଏମିତି ଛୋଟ ଛୋଟ ପିସ୍ କରି ସବୁ କାଟି ଦେଇଥିଲି। ତାପରେ ଟମାଟୋକୁ କାଟି ଦେଇଥିଲି। ତାପରେ ପ୍ରେସରରେ ଭିଜା ହେଇଥିବା ବୁଟ ଡାଲି ଟି ରଖିଥିବା ଲାଉ ଓ ଟମାଟୋକୁ ଦେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗୋଟା ମସଲା ଦେଇ ଚାରି ପାଞ୍ଚଟି ସିଟି ଦେଇଦେବା। କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଗୋଟା ମସଲା, ପିଆଜ, ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, କାଜୁ, ଶୁଖିଲା ଲଙ୍କା ଦେଇ ଭଲ ଭାବେ ଭାଜିଦେବା। ତାକୁ ଅଳ୍ପ ସମୟ ରଖି ବାଟିଦେବା। କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, କଟା ପିଆଜ, କଟା ରସୁଣ ଦେଇ ବାଟି ରଖିଥିବା ମସଲାକୁ ପକାଇବା। ମସଲା ଟିକେ ହେଇ ଆସିଲା ବେଳକୁ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ଭଲ ଭାବେ କଷିବା। ମସଲା ହେଇସାରିଲା ପରେ ସେଥିରେ ମେଥି ପତ୍ର ଟିକେ ପକାଇଦେବା। ତାପରେ ସିଝା ହେଇଥିବା ଲାଉ ବୁଟ ଡାଲିକୁ ସେଥିରେ ପକାଇଦେବା। ତାପରେ ଗରମ ମସଲା, ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ଲାଉ ତରକାରୀ।